ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟୁନା ଭାଇ, ବାଇକ୍ ପଏଣ୍ଟ। ଭାଇ, ଆମର ତ ଗାଡ଼ି କାମ ଦେଖୁଛ ସବୁବେଳେ ଭିଡ଼। ତେଣୁକରି ଜଣେ ଭାଇ ଆଜି ଆସିଥିଲେ ବହୁତ ଦୂରରୁ। ଭାଇ, କେଉଁଠୁ ଆଇଥିଲ? ଭାଇ ଆସିଥିଲେ ଥର୍ମାଲରୁ। ତାକୁ ୟୁନିକର୍ନ ଗାଡ଼ି ଖାଲି ସକାଳୁ ଧକ ଧକ ହେଉଥିଲା। ତେଣୁକରି ଆମ ପାଖକୁ ଆଇଥିଲେ। ଆମେ ତ କାମ କଲୁ, ଆମକୁ ସାଟିସ୍ଫାଏ ଲାଗିଲା। ଆଉ ଭାଇ ବି କାମ କଲେ, ଆଗରୁ ବହୁତ ଗ୍ୟାରେଜ ଗଲେ। ଦେଖିବା, ପଚାରିବା କ'ଣ କେମିତି କାମ ହେଲା। ଭାଇ, ଆଗରୁ କୋଉଠି ଦେଖେଇଥିଲ? ଆଗରୁ ଭାଇ ଦି ତିନିଟା ଗାଡ଼ି ଦେଖାଇଥିଲା। କେହି କରିପାରି ନଥିଲେ। ଆପଣଙ୍କ ପାଖକୁ ଆସିଲୁ। ଗ୍ୟାରେଜ ବାଲା କ'ଣ କହୁଥିଲେ? କିଏ କହୁଥିଲା ଇଞ୍ଜିନ୍ କାମ ହବ, କିଏ କହୁଥିଲା କାର୍ବେଟର ଲାଗିବ। ଏମିତି କହିକି କେହି କରିପାରିନଥିଲେ ଆଉ। ଭିଡ଼ିଓ ଦେଖିକି ଆସିଥିଲ। କାମ ଠିକ୍ ଲାଗିଲା ତ? ଆଉ ଧକ ଧକ ହଉନି ତ? ନା ନା। ସୋମ ଦେଖିଲ, ଇଆଡ଼େ ଡିଷ୍ଟର୍ବ କଲା, ବଲ ବଲ ହେଲା ଖାଲି। କ'ଣ କହ? ବାଲି ଖେଳୁଛୁ। ସିଏ ବି ଆଉ ଆଉ କେତେ ଦିନ ଗଲେ ବି ଗ୍ୟାରେଜ କାମ କରିବ। ବାଲି ଧରିଛି ସିଏ। ହଉ ହଉ, ତୁ ଯା ଖେଳେ। ହଉ ତାହେଲେ, ଗାଡ଼ି ଭାଇ ଚଲେଇଲା, ଠିକ୍ ଲାଗିଲା ନାଇଁ? ଭାଇଙ୍କ ଗାଡ଼ି ଏଇଠି ଦେଖିବା। ଷ୍ଟାର୍ଟ ମାଇଲ, କେମିତି ହେଲା? ମାଇଲ, ତାକୁ ଆଗରେ ଦେଖିଦେବା। ସକାଳୁ ତ ମାଇଲେ ବି ଚୁଁ ଷ୍ଟାର୍ଟ ହବ। ଆଉ ଦେଖୁନ, ଆଉ ଧକ ଧକ ନାହିଁ, ବୁର ବୁର ନାହିଁ, ଖାଲି ତ ରାଇଁ ରାଇଁ ଆଉ। ଗାଡ଼ି ଓକେ। ପୁରା ଓକେ। ଖାଲି ସେଲ୍ଫ ଟିପ ବାଜିଗଲେ ବି ହେଇଯିବ, ଖାଲି ଝଟକି ହେଇଯିବ। ହେଲା, ଯେଉଁ ଭାଇମାନଙ୍କର ବି ପ୍ରୋବ୍ଲେମ୍ ଅଛି, ଆସିକି କାମ କର କି ତମେ ବି ସେଠାରେ କର। ଠକାମିରେ କିନ୍ତୁ ପଡ଼ନି। ଖାଲି ଚିପିଲେ ଯେମିତି ଷ୍ଟାର୍ଟ ହେବ ଆଉ ଗାଡ଼ି ଖାଲି ରାଇଁ ରାଇଁ ଗଡ଼ିଯିବ। ଭାଇ, ମନ ପାଇଲା ତ ଖୁସି ହେଲା? ପୁରା ଓକେ। ଆଉ ସେତିକି ତ ହେଲେ ହେଲା। ଆଉ ଇଏ ତ ଆମର ଟୁନା ଭାଇ ବାଇକ୍ ପଏଣ୍ଟ। ନୂଆ ପିଲା ପାଇଁ ଅପେକ୍ଷା ଅଛି। ଯେଉଁ ଭାଇମାନେ ଆସିବା ପାଇଁ, ଆମ ଟିକେ କାମ କରିବା ପାଇଁ ଇଚ୍ଛୁକ, ଆସିକି କାମ କରିପାରିବେ। ହେଲା, ପିଲା ନାହାନ୍ତି ବୋଲି ବେଶୀ କାମ ଆମେ ଟିକେ କରିପାରୁନୁ। ଏଇଟା ଆଗକୁ କରିବା ଆଉ ଭଗବାନଙ୍କ ଇଚ୍ଛା କ'ଣ ଦେଖିବା। ଆଉ ଆମ ଟିକେ ଭାଇମାନେ ଆସୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି। ଏଇଟା ସବୁଠୁ ବଡ଼ କଥା ହେଲା କି ପଇସା ବଡ଼ କଥା ନାହିଁ। ମୁଁ ତ ଚାହିଁଥିଲେ ବି ଠକିକି ନେଇପାରିଥାନ୍ତି, କହିଥାନ୍ତି ଚାହିଁ 4-5 ହଜାର ଲାଗିବ। କେତେ ଆମର ପ୍ରାପ୍ତ ଯାହା 500 700, ସେଇ ଭିତରେ ଖର୍ଚ୍ଚ ହେଉଛି। କାମ କେତେ ରେଡ଼ି ହେଇକି ଯାଉଛି। ଭାଇମାନେ ହସୁଛନ୍ତି, ଦେଖ ହସ ତ। ଆଉ ହସ ଭାଇଙ୍କର ଲକ୍ଷେ ଟଙ୍କା। ଭାଇ କାମ ରେଡ଼ି ମାନେ ଭାଇ ହସିବେ, ବୁଝିଲେ? ହଉ, ରହିଲୁ। ଜୟ ଜଗନ୍ନାଥ।